ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖେଇବି କ୍ରିସ୍ପି କର୍ନ ବା କୁରକୁରି କର୍ନ ରେସିପି, ମକା ରେସିପି। ତେବେ ଚାଲନ୍ତୁ ଆରମ୍ଭ କରିବା, କିନ୍ତୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ହି ଭୁଲିବେନି। ମୁଁ ଏଠି ଗୋଟିଏ ବାଉଲ୍ ନେଇଛି ଫ୍ରୋଜେନ୍ କର୍ନ। ଏହା ମାର୍କେଟରେ ଇଜିଲି ଆଭେଲେବୁଲ ହେଇଯାଏ, ମିଳିଯାଏ ଏହା। ଏହାକୁ ପ୍ରଥମେ ଆମେ ପାଣିରେ ସିଝେଇ ନେବା। ଯଦି ବି ଏହା ସିଝି ଥାଏ ଏହାକୁ ଆଉ ଥରେ ଟିକେ ଗରମ ପାଣିରେ ସିଝେଇ ନିଅନ୍ତୁ। ଯଦି ଆପଣ ପ୍ଲେନ୍ ମକା ବ୍ୟବହାର କରୁଛନ୍ତି ତାହେଲେ ଏହାକୁ ଭଲ ଭାବରେ ସିଝାନ୍ତୁ। ସିଝି ସାରିଲା ପରେ ଏହାକୁ ଆମେ ଛାଣି ନେବା ପାଣିରୁ। ଏହାକୁ ଛାଣି ସାରିଲା ପରେ ଗୋଟେ ଟାୱେଲରେ ଏହାକୁ ଭଲ ଭାବରେ ଛାଣି ନିଅନ୍ତୁ, ଯେପରି ତା ଭିତରେ କିଛି ପାଣି ରହିବନି। ଏହିପରି ଗୋଟେ ଶୁଖା କପଡ଼ାରେ ତାକୁ ଭଲ ଭାବରେ ପୋଛି ନିଅନ୍ତୁ। ଏହାକୁ ପୁଣି ଗୋଟେ ବାଉଲରେ ଦେଇ ଦିଅନ୍ତୁ। ଏଥିରେ 2 ଚାମଚ କର୍ଣ୍ଣଫ୍ଲାୱାର ପକେଇଦେବା, ଆଉ 1 ଚାମଚ ମଇଦା। ଏହାକୁ ଏବେ ଗୋଳେଇ ନେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଫ୍ରେଣ୍ଡସ୍, ମକା ଗୁଡିକ ଏପରି ଭଲ ଭାବରେ ଚିପୁଡି ତାକୁ ଗୋଳେଇ ନିଅନ୍ତୁ, ଯେପରି ତା ଭିତରେ କିଛି ପାଣି ରହିବନି, ନହେଲେ ଏହା ତେଲରେ ପଡିଲେ ବହୁତ ଜୋରରେ ଫୁଟିବ। ତାହାକୁ ଭଲ ଭାବରେ ଚିପୁଡିକି ତାର ସବୁ ପାଣିକୁ ବାହାର କରିଦିଅନ୍ତୁ। ମୁଁ ଏଥିରେ ଆଉ 1 ଚାମଚ କର୍ଣ୍ଣଫ୍ଲାୱାର ଦେଇଦେଲି, ଆଉ 1 ଚାମଚ ମଇଦା ଦେଇଦେଲି ତାକୁ ଭଲ ବାଇଣ୍ଡିଂ ହେବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ବହୁତ ଗୋଟି ଗୋଟି ଏବେ ହେଇଗଲା, ଏବେ ଭଲ ଭାବରେ ମିକ୍ସ ହେଇଗଲା। ଏହାକୁ ଏବେ ଆମେ ତେଲରେ ଛାଣି ନେବା। ଆପଣ ଏହାକୁ ବହୁତ ଧ୍ୟାନର ସହିତ ଛାଣନ୍ତୁ। ଦେଖନ୍ତୁ ଏପରି ଆମେ ଛାଣି ନେବା। ଏହାକୁ ଏବେ ଗୋଟେ ପ୍ଲେଟରେ ବାହାର କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ କ୍ରିସ୍ପି ଦେଖାଯାଉଛି। ଏହା ଆପଣ ଏମିତି ବି ଖାଇପାରିବେ। ସେଇ କଡ଼େଇରେ ମୁଁ 3 ଚାମଚ ରିଫାଇଣ୍ଡ ଅଏଲ୍ ଦେଇଦେଲି, 1/2 ଚାମଚରୁ ବି କମ୍ ଜିରା, ଛୋଟ ଛୋଟ ପିସ୍ କରି କଟା ହେଇଥିବା କଞ୍ଚା ଲଙ୍କା 2ଟି, 1 ଚାମଚ ରସୁଣ ଏହିପରି କଟା ହେଇଥିବା, 1 ବଡ଼ ପିଆଜ ଏପରି ଛୋଟ ଛୋଟ ପିସ୍ କରିକି କଟା ହେଇଥିବା, 1 ପିଆଜ। ଏହାକୁ ଏପରି ତେଲ ଟିକେ ଭାଜି ନେବା। ଏହାପରେ ଧନିଆ ପତ୍ରକୁ ପକେଇଦେବା, 1 ଛୋଟ ଟମାଟୋ ପକେଇବା। ଆପଣ ଯଦି ଏଠି ଟମାଟୋ ବ୍ୟବହାର କରିବେନି ତାହେଲେ ଲେମ୍ବୁର ରସ ବି ବ୍ୟବହାର କରିପାରିବେ। ଗୋଟେ ପିଞ୍ଚ ହଳଦୀ ପାଉଡର, ଗୋଟେ ପିଞ୍ଚ ଲଙ୍କା ପାଉଡର ଏହିପରି ସବୁଗୁଡିକୁ ଗୋଳେଇ ନେବା, ତେଲରେ ଭାଜି ନେବା। ଏହିପରି ଏହାପରେ କର୍ନ ଗୁଡିକୁ ପକେଇଦେବା, ଛଣା ହେଇଥିବା କର୍ନ ଗୁଡିକୁ ପକେଇଦେବା, ମକା ଗୁଡିକୁ। ଫ୍ରେଣ୍ଡସ୍, ଏ ରେସିପିଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ, ଆପଣ ଏହାକୁ ଘରେ ନିହାତି ତିଆରି କରିକି ଖାଆନ୍ତୁ।
हाफ टेबल स्पून रु भी कम जीरा पाउडर, हाफ टेबल स्पून चाट पाउडर, एपरि आम गोलाई नबा आ गैस फ्लेम को अफ करदे। जदि वीडियो टी आपन मानको भल लागि थाय तने लाइक एंड शेयर सब्सक्राइब करे को बिल्कुल ही भूलिबेनी, आ कमेंट रे जणिया को त बिल्कुल ही भूलिबेनी। आउ एक नुआ रेसिपी सा पुणी देखा हबो, रहूछि, नमस्कार।